ଆଜ୍ଞା ନମସ୍କାର। ମୁଁ ସେଇ ଅବୁଝା ମଣିଷ। ଆଜ୍ଞା ଗୋଟେ ବିଷୟ ଆଜି ମନେ ପଡ଼ିଲା, ମୁଁ କହିଲି ଟିକେ କହିଦେବା ଯେ କିଛି ପବନା ଥିବେ ଦେଖିବେ, ମାନେ ଇଏ କେଉଁ ପ୍ରକାର ପବନା ନା ଚାକିରି ଦେବା ପବନା। ଚାକିରି କ'ଣ ଦେବେ ନା ଆପଣ ଯେତେବେଳେ ପଢ଼ା ସରେ ସାଧାରଣତଃ ଲୋକମାନେ କି ପିଲାମାନେ ଚାହାନ୍ତି ସେତେବେଳେ ଟିକେ କେମିତି, ଯିଏ ତ ନ ଚାହିଁଲା ତାକୁ ଜବ୍ ଦରକାର ନାହିଁ, ସିଏ ତାର ବୁଲିଲା। ଯାହାର ଦରକାର ହୁଏ ସେମାନେ କ'ଣ କରନ୍ତି, ଫସନ୍ତି। କେମିତି ଫସନ୍ତି ନା ଘର ପାଖରେ କୌଣସି ଚ୍ୟାନେଲ୍ ହଉ କି କାହା ମାନେ କେଉଁ ଚ୍ୟାନେଲ୍ ଗୋଟେ ଯାଇଥିବେ, ଏ ଭାଇ ସେ ଭାଇ ଇଏରେ ଆଉ ଆମର କ୍ୟାପିଟାଲରେ ଦୁନିଆ ପବନା ବୁଲୁଛନ୍ତି। କ୍ୟାପିଟାଲ ଚାରିଆଡ଼େ ଆଜିକାଲି ପବନା ବୁଲୁନି। ଆଉ ଏମିତି କହିବେ ଆପଣ ବାୟୋଡାଟାଟା ପଠାଇଦେ, ସିଭିଟା ପଠାଇଦେ, ଆଉ କରିଦେବା। ଦୂର ସେଠି କ'ଣ କ୍ୱାଲିଫିକେସନ୍ ଏମିତି କହିବେ ଆଜ୍ଞା, ମାନେ ନିଜ ମା ପେଟର ଭାଇ ବି ସେଠି ଫେଲ୍। ମାନେ ସତରେ ଯେମିତି ସେ ଚାକିରିଟା ଆପଣଙ୍କ ଥୁଆ, ଆପଣ ତ ରାତିରେ ଖାଲି ସ୍ୱପ୍ନ ଦେଖିବେ ଯେ ଭାଇ ମୋର ଚାକିରି ହେଇଯାଉଛି, ଅମୁକ ହେଇଯାଉଛି ସମୁକ ହେଇଯାଉଛି। ଆପଣ ସିଭି ଇଏ କରିକି ପଠାଇବେ ତାଙ୍କୁ, ସବୁ କରିବେ, ଯାହା କରିବେ। କଲା ପରେ ସେଠୁ ସିଏ ଗୋଟେ ଆପଣଙ୍କୁ କିଛି ଗୋଟେ କହିବେ, ସେଠି ମୁଁ ବୁଝିଥିଲି ମାନେ ଏତିକି ଆମାଉଣ୍ଟ ପଡ଼ିବ, ଅମୁକ ପଡ଼ିବ ସମୁକ ପଡ଼ିବ, ଏଇ ଜିନିଷ ସବୁ କହିବେ। କହିଲା ପରେ ଆପଣଙ୍କୁ କହିବେ ଯେ ଯେ ଏତିକି ଆମାଉଣ୍ଟ ସେ କହିଲା, ଗୋଟେ ଦେଇଦେ, ଆଉ ସେଠି ଆମେ କରେଇଦେବା। ଆଉ ତାଙ୍କର ଗୋଟେ ଇଏ ଅଛି, ଅମୁକ ଅଛି ସମୁକ ଅଛି, ଏଗୁଡ଼ା କହିବେ। ତେଣୁ ଆପଣଙ୍କୁ ମୁଁ ସତର୍କ କରିବାକୁ ଚାହୁଁଛି, କେଉଁଠି ପଇସା ପତ୍ର ଦେଇକି ଆପଣ ଜବ୍ କରନ୍ତୁ ନାହିଁ। ଆଉ ଏଇ ଯେଉଁ ସାଧାରଣତଃ ଏମିତିଆ ଲୋକ କି କନସଲଟାନ୍ସି ଥ୍ରୁରେ ଯଦି ଯାଉଛନ୍ତି, ପ୍ରାୟ ଇଣ୍ଟରଭ୍ୟୁ ଦେଇକି ହିଁ ଆପଣ କ୍ୱାଲିଫାଇ କରନ୍ତୁ। ଏଇ ଯେଉଁ ପୁଳେ ବାବାନା ବୁଲୁଛନ୍ତି, ତାଙ୍କୁ ପଇସା ପତ୍ର ଦେଇ ଆଜ୍ଞା ଜମା ଇଏ କରନ୍ତୁନି। ମିଛରେ କହିବେ ମାସକର ଦରମା, ନହେଲେ ହେଇଯାଉ 2 ମାସର ଦରମା ଦେବୁ, କିନ୍ତୁ ଠିକ୍ ଟାଇମ୍ରେ ଆପଣଙ୍କୁ ଆରେଞ୍ଜମେଣ୍ଟ କରେଇକିରି ଗୋଟେ ପଇସା ଟାଣିବେ କେମିତି ଆପଣଙ୍କ ଠାରୁ। ଆପଣ ସେତେବେଳେ ବୟସ ମାନେ କମ୍ ବୟସର ପିଲା ଆପଣ, ତେଣୁ ଆପଣ ଚାହିଁବେ କେମିତି ମୁଁ ଯାହା ବି ହେଉ ମୁଁ ଦେଇକିରି ପଶିଯାଏ। କିନ୍ତୁ ସିଏ ନେଲା ପରେ ଆଉ ତାର ଫୋନ୍ ଲାଗିବନି କି ସିଏ ତାର ଗୋଟେ ବାହାନା କରିଦେବ, ଆପଣ ତାଠୁ ଆଉ କଲେକ୍ଟ କରିପାରିବେନି। ସତର୍କ ରୁହନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ନହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସତର୍କ ରୁହନ୍ତୁ। କୌଣସି କନସଲଟାନ୍ସି ହେଉ କି ଇଏ ହେଉ ଦେଖି ଦେଖିକିରି, ଥାର୍ଡ଼ ପାର୍ଟି ହେଉ କୌଣସି ମଣିଷ ହେଉ, ତାକୁ ଦେଖିକି ପଇସା ଦେବେ ଜବ୍ ପାଇଁ, ନହେଲେ ଦେବେ ନାହିଁ। ଏମିତିଆ ପବନା ବହୁତ ବୁଲୁଛନ୍ତି ମାର୍କେଟରେ।